ପେନ୍ସିଲ୍ ମୁନର ସ୍ପର୍ଶରେ ଜୀବନ୍ତ ଚିତ୍ରକଳା। ପେନ୍ସିଲ୍ ଓ କାଗଜ ଧରି ଚିତ୍ର ଆଙ୍କିବାରେ ବ୍ୟସ୍ତ 13 ବର୍ଷୀୟ ସ୍ୱସ୍ତିକ ସୁଚିନ୍ତନ ପ୍ରଧାନ। ଯାହା ବି ଚିତ୍ର ଆଙ୍କିବା ପାଇଁ କହିବେ, 5 ମିନିଟ୍ରେ ପେନ୍ସିଲ୍ ମୁନରେ ଜୀବନ୍ତ ହୋଇ ଉଠିବ ଚିତ୍ରକଳା। ତାଙ୍କ ଦ୍ୱାରା ଚିତ୍ରିତ ରଙ୍ଗ ବେରଙ୍ଗ ଚିତ୍ର ସବୁ ଲାଗୁଛି ପୁରା ଅବିକଳ ଚିତ୍ର ଭଳି। ଘର ଚାରିକାନ୍ଥକୁ ଟିକେ ଦେଖନ୍ତୁ, ସମସ୍ତ ପ୍ରକାରର ଚିତ୍ର ଆଙ୍କିଛନ୍ତି ସ୍ୱସ୍ତିକ। ଏହିସବୁ ଚିତ୍ରକୁ ଯିଏ ବି ଦେଖିବ ନିହାତି ତା ମନକୁ ଛୁଇଁବ। ମହାପୁରୁଷଙ୍କ ଚିତ୍ର ହେଉ କି ସେଲିବ୍ରିଟି ଅବା ଦେବାଦେବୀଙ୍କ ଚିତ୍ର ଅବା ଅର୍ଗସର ଲୋଗୋ, ପୁରା ଅବିକଳ ଆଙ୍କି ପାରୁଛନ୍ତି ଏହି କୁନି ଚିତ୍ରଶିଳ୍ପୀ ଜଣଙ୍କ। ବିନା ତାଲିମରେ ଏଭଳି ସୁନ୍ଦର ଚିତ୍ର ସବୁ ଆଙ୍କି ପାରୁଥିବା ଏହି କୁନି ପ୍ରତିଭା ଜଣଙ୍କ ହେଉଛନ୍ତି ବୌଦ୍ଧ ସଦର ବ୍ଲକ ଜହ୍ନାପଙ୍କ ଗାଁର ସତ୍ୟନାରାୟଣ ପ୍ରଧାନ ଓ ମା' ନୀଳିମା ପ୍ରଧାନଙ୍କ ଏକମାତ୍ର କୁନି ପୁଅ ସ୍ୱସ୍ତିକ ସୁଚିନ୍ତନ ପ୍ରଧାନ। ଚିତ୍ର ଆଙ୍କି ଜିଲ୍ଲା ତଥା ରାଜ୍ୟ ବାହାରେ ଅନେକ ମାନପତ୍ର ସାର୍ଟିଫିକେଟ୍ ସହ ପୁରସ୍କୃତ ହୋଇଛନ୍ତି ସ୍ୱସ୍ତିକ। ମୁଇଁ କାକାଙ୍କୁ ଦେଖିକି ଚିତ୍ର କରିବା ଲାଗି ପ୍ରେରଣା ପାଇଥିଲି। ସେମାନେ ଚିତ୍ର କଲେ ମୁଇଁ ତାଙ୍କର ଚିତ୍ରମାନ ଦେଖୁଥିଲି, ଆଉ ଧୀରେ ଧୀରେ ମୁଁ ବି ଚିତ୍ର କରିବାଟା ଶିଖିଲି। ଆଗ ମୁଇଁ ପେନ୍ସିଲ୍ରେ କରୁଥିଲି, ଏବେ ଧୀରେ ଧୀରେ କଲର୍ରେ ବି କରୁଛେ। ସେମାନେ ବି ମୋତେ ବହୁତ ବୋଲେ ପ୍ରେରଣା ଦେସନ୍, ଆଉ ମୋତେ ଚିତ୍ର ଶିଖାଇ ଦେସନ୍। ମୁଇଁ ବିଭିନ୍ନ ପ୍ରକାର ଦେବାଦେବୀ ସେଲିବ୍ରିଟି ମାନଙ୍କର ଚିତ୍ର କରସି, ଆଉ ବହୁତ ଜାଗାରେ ପୁରସ୍କାର ବି ପାଇଲି ନା। ସ୍କୁଲ କଲେଜରେ ସବୁଥିରେ ଫାଷ୍ଟ ହେଉଥିଲା ଚିତ୍ରରେ। ଚିତ୍ର ପଢ଼ା ଚିତ୍ର ସହିତ ପାଠପଢ଼ା ବି ତା'ର ବହୁତ ବଢ଼ିଆ ହେସି, ଖେଳ ବି ବଢ଼ିଆ ଖେଳୁଛେ, ଆଉ ଏବେ ନ୍ୟାସନାଲରେ ସେ ପ୍ରାଇଜ୍ ପାଉଛେ, ଆଉ ଇଣ୍ଟରନ୍ୟାସନାଲରେ ବି ସେ ପ୍ରାଇଜ୍ ପାଇଛେ। ସେଥିଲାଗି ଆମେ ବହୁତ ଖୁସି, ଆମର ଏରିଆର ସବୁ ଗାଁ ଆମର ଏରିଆ ବି ସବୁ ବହୁତ ତା'ର ଲାଗି ଗର୍ବ। ଛୋଟବେଳୁ ଚିତ୍ରକଳା ପ୍ରତି କୁନି ପିଲାର ଆଗ୍ରହକୁ ଦେଖି ତାଙ୍କ ବାପା ରଙ୍ଗ ବେରଙ୍ଗର ପେନ୍ସିଲ୍ ଓ କାଗଜ ଯୋଗାଇ ଦେଉଥିଲେ। ଏହା ସହ ତାଙ୍କ କାକା ତାଙ୍କୁ ପ୍ରେରଣା ଦେଇଥିଲେ। ତେଣୁ ଆଜି ଆଗ୍ରହ ସହକାରେ ନିଜ ଇଚ୍ଛା ଅନୁସାରେ ଚିତ୍ର ଆଙ୍କି ଜିଲ୍ଲାରେ ଚର୍ଚ୍ଚା ପରିସରକୁ ଆସିଛନ୍ତି ସ୍ୱସ୍ତିକ। ତେବେ ତାଙ୍କ ଭିତରେ ଥିବା ସୃଜନଶୀଳତା ଯୋଗୁଁ ସେ ଆଜି ଏକ ଉଚ୍ଚକୋଟୀର ଚିତ୍ରଶିଳ୍ପୀ ହୋଇପାରିଛନ୍ତି। ସବୁ ପ୍ରେରଣା ଦେଲା ପରେ ସେତାକି ତାର ବହୁତ ଇଚ୍ଛା ହେଲା, ଏମିତି ସବୁ ଆମେ ଶିଖାଲୁ ବି, ତାର କାକାନୁ ବି ସେ ଶିଖିଲା, ତାର ପରେ ପାଠପଢ଼ା ପ୍ରତି ବି ତାର ବହୁତ ଆଗ୍ରହ, ଭଲ ପଢ଼ୁଛି ବି ସ୍କୁଲରେ, ଆଉ ଏମିତି ଆସ୍ତେ ଆସ୍ତେ ଚିତ୍ର ଉପରେ ତ ସେ ସବୁବେଳେ ମହାପୁରୁଷ ଆଉ ଯେ ଦେବାଦେବୀ ଆଉ ସବୁ ସେଲିବ୍ରିଟିମାନଙ୍କର ସମସ୍ତଙ୍କର ଡ୍ରଇଂ ବି କଲା ସେ, ତାପରେ ଆସ୍ତେ ଆସ୍ତେ ଯାହା ଉପରକେ କରବା ବୋଲି ଆମେ ତାର ଆଶା ରଖିଛୁଁ। ପ୍ରେରଣା ତା କାକାନୁ ପାଇକି ଶିଖିଲା, ତା'ପରେ ଆସ୍ତେ ଆସ୍ତେ ଆମେ ଆମ ଫ୍ୟାମିଲି ମେମ୍ବର୍ ସମସ୍ତେ ତାକୁ ସପୋର୍ଟ ମାନେ କଲୁ, ସେ ବିଭିନ୍ନ ପ୍ରକାର ଅନୁଷ୍ଠାନ ସବୁ ପୁରସ୍କୃତ ହେଲା, ବହୁତ ଖୁସି ଲାଗେ ଆମକୁ। ଆଉ ଭବିଷ୍ୟତରେ ସେ ଯେନ୍ଟା ଚାହିଁବେ ଆମେ ସେଇଟା ଦେଖୁ, ଭଗବାନଙ୍କ ଆଶୀର୍ବାଦରୁ ତାକୁ ସପୋର୍ଟ କରମୁ, ସେ ଯେତେ ଦୂର ଯିବା ବି ଆମେ ତାକୁ ହେଲ୍ପ କରମୁ। ଏତେ କମ୍ ବୟସରେ ଏଭଳି ଚିତ୍ର ଆଙ୍କି ଜିଲ୍ଲାରେ ଚର୍ଚ୍ଚାରେ ସ୍ୱସ୍ତିକ ସୁଚିନ୍ତନ ପ୍ରଧାନ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।